ଭେରି ଭେରି ସରି। ଏକ୍ଚୁଆଲି କଥା କାଣ କି, ମୋର ସାଙ୍ଗେ ମୋର ଲାଇଫ୍ରେ କେବେ ଏନ୍ତା ଇନ୍ସିଡେଣ୍ଟ ନାହିଁ, ତ ଫାର୍ଷ୍ଟ ଟାଇମ୍ ଏନ୍ତା ଇନ୍ସିଡେଣ୍ଟ ହେଇଗଲା। ତ ମୋତେ ତାର୍ ମାନେ ଦୁନିଆ ଅଜୀବ ଲାଗୁଛେ, ମାନେ ଗୋଟେ କଳାକାର ବି ତାର୍ ମାନେ ସେଫ୍ ନାଇଁନ। ମୋତେ ପଚାରୁଛନ୍ ବହୁତ ଲୋକ କି ତୁଇ କାହାକେ ଡାଉଟ୍ କରୁଛୁ, ହେଇଥାଇପାରେ ସେ ମୋର ଗୋଟେ ହେଟର୍ସ ହେଇଥାଇପାରେ, ହେଇଥାଇପାରେ ସେ ମୋତେ କେବେ କେନ୍ସି ଗୀତ ଗୋଟେ ବନାବାର୍ ଲାଗି କହିଥିବା ମୁଇଁ ନାଇଁ କରିଦେଇପାରେ, ହେଇଥାଇପାରେ ସେ ମୋତେ ଆଗରୁ ପସନ୍ଦ ନାଇଁ କରୁଥିବା। ତ ତାର୍ ବାବଦରେ ମୁଇଁ କିଛି କଥା ଲାଗ୍ବାର୍ ନାଇଁ ଚାହେଁବାର। ମୁଇଁ କହିଲି ଯେନ୍ ମୋର ଭାଇମାନେ ଯେନ୍ ଭିଡ଼ିଓ ବନଉଛନ୍ ସେମାନଙ୍କୁ ଏତ୍କି କହିବାର୍ ଲାଗି ଚାହୁଁଛେ କି ପ୍ଲିଜ୍ ଭାଇ ବଞ୍ଚିଛେଁ ରେ ଭାଇ, ମୁଇଁ ମୋତେ ବଞ୍ଚି ତନ୍ତ ନାଇଁ ମାର, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। ଭିୟୁ ପାଇବାର ଅଛେ ଯଦି ନିଜ ଟ୍ୟାଲେଣ୍ଟ ୟୁଜ୍ କର ବ୍ରୋ, ତୁମେ ମାନେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ କ୍ରିଏଟର୍, ତୁମେ ଟ୍ୟାଲେଣ୍ଟ ୟୁଜ୍ କର। ତୁମେ ଜଣେକେ ମରିଗଲା RIP ଯୋଗେ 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 ସୁଇସାଇଡ୍ କରିକିରି କ୍ୱେଶ୍ଚନ୍ ମାର୍କଟେ ଦେଇଦେବାଟା ଦେଇଦେବାଟା କାଣା ଏଇଟା ବାବୁ? ମୋର ଫ୍ୟାମିଲି ଉପରେ କେତେ ପ୍ରେସର ପଡ଼ୁଛି, କି ତୁମେ କାଣା କହିବ ଏମାନେ ଯଦି ବୁଝୁଥିତ କି ନାଇଁ, ତୁମେମାନେ ଯଦି ବୁଝୁଥିତ କି ନାଇଁ, ଭିୟୁ ଚକରରେ କାହାକେ ଚିନ୍ତା ନାଇଁ ମାରତ ବୁଝିଲ, ଏନ୍ତା ଟାଇମ୍ରେ କରେଜ ଦେସନ୍। ତୁମେ ତ ଏନ୍ତା କରୁଛ କି ତୁମର ଭିଡ଼ିଓ ଦେଖିକିରି ମୁଁ ସୁଇସାଇଡ୍ କରମି, ଭିୟୁ ପାଇଯାଉଛ ନା ଭାଇ? ଯଦି ମୋର ଫୋନ୍ରେ ଭିଡ଼ିଓ ବନଉଛ ତତେ ବି ପ୍ଲିଜ୍ ଥମ୍ବନେଲ୍ ଚେଞ୍ଜ କର, କମ୍ ସେ କମ୍ ଏତ୍କି ତ କହ କି ଦାଦା ତୁମେ ଭଲସେ ରହ। ସୋ ଥ୍ୟାଙ୍କ ୟୁ, ମୁଁ ବହୁତ ଟାଇମ୍ ଲାଇଭ୍ ରହିବାର ଲାଗି ନାଇଁ ଚାହିଁବାର, ଏଥିଲାଗି ଯେ ସମସ୍ତେ କନଫ୍ୟୁଜ୍ ଥିଲେ, ମୁଁ ପୋଷ୍ଟ ଜଏନ୍ କରିଥିଲି ସେଥିଲାଗି ବହୁତ ଲୋକ କନଫ୍ୟୁଜ୍ ଥିଲେ। ସୋ ସରି, ଆଉ ଆକ୍ଚୁଆଲ୍ ମୁଇଁ ତୁମକୁ ଦେଖେଇ ନାଇଁ ପାରେ ଜିନିଷ କାଁ କରି ବେଲେ ସେ ଜିନିଷ ମାନଟା ଠିକ୍ ନୁହେଁ, ସେ ଛାଡ଼ ମୋର ମୋର ଘଟଣା ଜାଣା ଅଛେ ହେଉଛେ, ଖାଲି ଏତ୍କି ଜାଣିତ କି ଯୋଗେ ଯୋଗ ଚାଲବାର୍ ଲାଗି 15 ଦିନରୁ ମାସେ ଲାଗ୍ବା, ଆଉ ଏତ୍କି ଭିତରେ ତୁମେମାନେ ମ୍ୟାନେଜ୍ କରବ ଯଦି ମା ସମଲିଙ୍କର ଦୟାନୁ 10-15 ଦିନ ଭିତରେ ମୁଁ ଭଲ ହେଇଗଲି ୟା ମୋର ଗୋଡ଼ ଭଲ ହେଇଗଲା ବେଲେ ସିଓର ଫେର୍ ଫିଲ୍ମ ଷ୍ଟାର୍ଟ କର୍ମି, ଫିଲ୍ମ ବନାମି, ମାରିଦେଲେ ମାରିଦେବ, ହେଲା ଯା ଯିଏ ଜାଣା କରୁଛ କର।